ପୁନିତକୁ ଚିକେନ ଖାଇବା ପାଇଁ ବଡ଼ ଇଚ୍ଛା, କିନ୍ତୁ ତାର ପତ୍ନୀ ମଞ୍ଜୁ ଶାକାହାରୀ ଥିଲା। ବିବାହ ପୂର୍ବରୁ ମଞ୍ଜୁ ପୁନିତକୁ କହିଦେଇଥିଲା, ଦେଖ ମୁଁ ଶାକାହାରୀ, ମୁଁ ମାଂସ ଓ ମାଛ ଖାଏନି। କିଛି କଥା ନାହିଁ, ତୁମେ ମୋ ପାଇଁ ତ ବନେଇ ପାରିବ। ମୁଁ କେବେ ବନେଇନି, କିନ୍ତୁ ଚେଷ୍ଟା କରିବି। କିନ୍ତୁ ବିବାହର କିଛି ଦିନ ପରେ ପୁନିତର ମା ମରିଯାଇଥିଲା। ମା ଯୋଗୁଁ ଏଇ ମୂର୍ଖ ପୁନିତକୁ ପୋଷୁଥିଲି। ଏବେ ଆକୁ ଘରୁ ବାହାର କରିଦେବା ସମୟ ଆସିଗଲା। ଠିକ୍ କହିଲ, କାମଧାମ କିଛି ତ ଆସୁନି ଆକୁ, ଖାଲିରେ ପଇସା ନେଉଛି। ପୁନିତ ଓ ତାର ବଡ଼ ଭାଇ ରୋହିତ ମିଶିକରି ଗୋଟିଏ ଛୋଟ ହୋଟେଲ ଚଳାଉଥିଲେ। ପୁନିତକୁ ହିସାବ କିତାବ ଆସୁନଥିଲା। ରୋହିତ ତାଠାରୁ ଛୋଟ ବଡ଼ କାମ କରାଉଥିଲା। ସେ ବସିକି ହିସାବ କିତାବ କରୁଥିଲା। ସିଏ ତାର ଭାଇକୁ ଅଂଶୀଦାରରୁ କାଢ଼ିଦେବା ଭାବୁଥିଲା, କିନ୍ତୁ ତାର ମା ଯୋଗୁଁ ହେଉନଥିଲା। ପୁନିତ, ତୋର ସବୁ ଜିନିଷପତ୍ର ଧରି ଏଇ ଘରୁ ବାହାରି ଯା। ଘରୁ ବାହାରି ଯିବି? କିନ୍ତୁ କୁଆଡ଼େ ଯିବି ଭାଇ? ଆରେ ମୁଁ କ'ଣ ଜାଣିଛି କି, ଯେଉଁଠି ଇଚ୍ଛା ସେଇଠି ଯା। କିନ୍ତୁ ତତେ ଓ ତୋର ପତ୍ନୀକୁ ଏଇ ଘରେ ଜାଗା ମିଳିବ ନାହିଁ। ମଞ୍ଜୁ କାନ୍ଦି କାନ୍ଦି ଗୋଡ଼ ଧରିଦେଲା। ଦୟା କର ଦିଦି, ମୋର ଏବେ ହିଁ ବିବାହ ହୋଇଛି, ମୁଁ କୁଆଡ଼େ ଯିବି? ଏଇ ମୂର୍ଖକୁ ବିବାହ କ'ଣ ପାଇଁ କରୁଥିଲୁ? ତାର ମୁଣ୍ଡରେ ଗୋବର ଅଛି, କିଛି କାମଧନ୍ଦା ଆସୁନି, ଫାଲତୁରେ ପଇସା ସବୁ ମାସରେ ନେଉଛି। କିନ୍ତୁ ଆଉ ନୁହେଁ, ବାହାରି ଯାଅ ଏଇ ଘରୁ। ରୋହିତ ଓ ଶୀତଳ ମିଶିକି ପୁନିତ ଓ ମଞ୍ଜୁକୁ ଘରୁ ବାହାର କରିଦେଲେ। ମଞ୍ଜୁ ନିଜ ପାଇଁ କିଛି ଲୁଗା ଓ ରୋଷେଇ କରିବା ପାଇଁ ଗୋଟିଏ ହାଣ୍ଡି ଓ ବେଲା ମିଳିଲା। ଦିଦି, ଗୋଟିଏ ହାଣ୍ଡି ଓ ବେଲାରେ ମୁଁ କ'ଣ ରୋଷେଇ କରିବି କି? ଆରେ ଯା ଯା, ତୁ ଏମିତି କ'ଣ ରୋଷେଇ କରିବୁ ଯେ ତୋତେ ଆହୁରି ପାତ୍ର ଦରକାର ହେବ? ତୁ ତ ଖାଇବୁ ଶୁଖିଲା ଭାତ, ଏତିକିରେ ହୋଇଯିବ। ଗୋଟିଏ ହାଣ୍ଡିରେ କ'ଣ କ'ଣ ରୋଷେଇ ହୋଇପାରିବ ଶୀତଳ ଜାଣିନାହିଁ, ନହେଲେ ସେଇ ହାଣ୍ଡିଟି ବି ମଧ୍ୟ ଦେଇନଥାନ୍ତି। ସେଇଠାରୁ ସେଇ ସବୁ ଜିନିଷ ଧରି ପଳେଇ ଆସିଲେ। ମଞ୍ଜୁ, ମୋତେ କ୍ଷମା କରିଦିଅ, ମୋ ପାଇଁ ତୁମକୁ ଏଇ ସବୁ ସହିବାକୁ ପଡ଼ୁଛି। ଏଥିରେ ତୁମର କ'ଣ ଭୁଲ ଅଛି ଯେ ତୁମେ କେମିତି ଜାଣିଥାନ୍ତ ଯେ ତୁମର ଭାଇ ଓ ଭାବି ଏସବୁ କାମ କରିବ ବୋଲି? କିନ୍ତୁ ପିଲାବେଳେ ମୁଁ ପଢ଼ିବା ଲେଖିବାରେ ଭଲ ନଥିଲି। ଭାଇ ମୋତେ ସବୁବେଳେ ଗାଳି କରୁଥିଲେ, କିନ୍ତୁ ମା ମୋତେ ଭଲ ପାଉଥିଲେ। ମା ଯୋଗୁଁ ଏସବୁ ଠିକ୍ ଚାଲୁଥିଲା। କିଛି କଥା ନାହିଁ ହେ, ଏବେ ମୁଁ ଆସିଗଲି, ସବୁ ଠିକ୍ ହୋଇଯିବ। କେମିତି ଠିକ୍ ହେବ ମଞ୍ଜୁ? ଏବେ ମୋ ପାଖରେ ପଇସା ଅଛି ନା ଘର ଅଛି? କେଉଁଠି ରହିବା? କ'ଣ ପାଇଁ? ସଡ଼କ ପାଖରେ କେମିତି ଲୋକ ରହୁଛନ୍ତି, ଆମେ ବି ସେମିତି ରହିବା। ପଇସା କେମିତି ଆସିବ? ଏବେ ଆମେ ଭିକ ମାଗିବା, ପରେ ଦେଖିବା। ମଞ୍ଜୁ ସଡ଼କ ସାଇଟରେ ନିଜର ଲୁଗା ଓ କାଠରେ ଛୋଟିଆ ଘରଟିଏ କରି ସେଇଠାରେ ଦୁହେଁ ରହିଲେ। ତା ପରଦିନ ପତ୍ନୀ ଓ ପତି ଭିକ ମାଗିଲେ। ଭଗବାନ ନାମରେ କିଛି ଦିଅ, ଭଗବାନ ତୁମର ଭଲ କରିବେ। ଆମେ ବହୁତ ଗରିବ ବାବୁ, ଆମକୁ ପଇସା ଦିଅ ବାବୁ। କିନ୍ତୁ ବଳ ଥିବା ପତି ଓ ପତ୍ନୀକୁ ଲୋକମାନେ କହିଲେ, ଦେଖ ଏଇମାନଙ୍କୁ ଦେଖ, ତୁମେ ଦିନକର ହାତ ଗୋଡ଼ ସବୁ ଠିକ୍ ଚାଲୁଛି, କେଉଁଠି କାମ କରୁନ ତୁମେ ଦୁଇଜଣ? ସାର୍, ଆମକୁ କାମ କିଏ ଦେବ ଯେ? ତୁମେ ଦେବ କି ସାର୍? ନାଇଁ ନାଇଁ, ମୋ ପାଖରେ କାମ ନାହିଁ, କିନ୍ତୁ କାମ କେଉଁଠି ବି ମିଳିଯିବ। କହିବାକୁ ତ ବହୁତ କିଛି କହିଯାଇପାରିବ, କିନ୍ତୁ ଠିକ୍ ସମୟରେ ସବୁ ଦୂରେଇ ଯାଆନ୍ତି। ସେଇଠାରୁ ସେ ଲୋକଟି ମଧ୍ୟ ଦୂରେଇ ଚାଲିଗଲା। ପାଖରେ ବଣ୍ଟି ନାମକ ଏକ 15 ବର୍ଷ ବାଳକ ଭିକ ମାଗୁଥିଲା। ଏଇ ବାଳକ ସହିତ ମଞ୍ଜୁ ଓ ପୁନିତର ସାଙ୍ଗ ହୋଇଗଲା। ବଣ୍ଟି କେବେ ରୁଟି ତ ଆଉ କେବେ ଭାତ ଆଣିଦେଲା। ଭାଇ, ଏମିତି ମାଗିଲେ ଭିକ ଦବ ନାହିଁ କିଏ ବି, ଆକ୍ଟିଂ କରିବାକୁ ପଡ଼ିବ। କେମିତି ଯେ? କେବେ ଛୋଟା ହେବାକୁ ଆକ୍ଟିଂ କରିବାକୁ ପଡ଼ିବ, କେବେ ଅନ୍ଧ ହେବାକୁ ଆକ୍ଟିଂ କରିବାକୁ ପଡ଼ିବ। ଏମିତି ଭିକ ମାଗିଲେ ଭିକ ମିଳିବ। ତା ପରଦିନ ଦୁହେଁ ମିଶିକରି ଭିକ ମାଗିବାକୁ ଗଲେ ଓ ଆଜି ତାଙ୍କୁ 400 ଟଙ୍କା ଭିକରେ ମିଳିଗଲା। ମଞ୍ଜୁ ବହୁତ ଖୁସି ହୋଇଗଲା। ଆରେ ବଣ୍ଟି, ତୋ ପାଖରେ ତ ବହୁତ ଅକଲ ଅଛି, ତୋରି ଆଜି ଯୋଗୁଁ ଆମକୁ ଏତିକି ପଇସା ମିଳିଲା। ମୁଁ ବହୁତ ଦିନରୁ ଚିକେନ ଖାଇନି। ହଁ, ମୁଁ ବି ବହୁତ ସମୟ ହେଲା ଚିକେନ ଖାଇନି। ମୁଁ ଚିକେନ ଯାଇ ଧରି ଆସୁଛି, କିନ୍ତୁ ରୋଷେଇ କରିବାକୁ କରେ ନାହିଁ। କିନ୍ତୁ ମୁଁ ସେଇ ହାଣ୍ଡିଟାରେ ବି ରୋଷେଇ କରିଦେବି, ତମେ। ପୁନିତ 1 କିଲୋ ଚିକେନ ଧରି ଆସିଲା। ମଞ୍ଜୁ ମାଟି ଚୁଲି ଉପରେ ହାଣ୍ଡି ରୋଷେଇ କରିଲା। ହାଣ୍ଡିରେ କିପରି ଚିକେନ ହେବ କେଜାଣି, କିନ୍ତୁ ମୁଁ ଚେଷ୍ଟା କରିବି। ଆଉ କିଛି ନାହିଁ। ମଞ୍ଜୁ ସେଥିରେ ଅଦା, ରସୁଣ, ଲୁଣ, ସୋରିଷ ତେଲ, ହଳଦୀ, ମରିଚ ପକାଇ ଭଲ ଭାବରେ ମିଶାଇ ଦେଲା। 1 ଘଣ୍ଟାଟି ପରେ ରୋଷେଇ ହୋଇଗଲା। ଚିକେନ ତରକାରୀରୁ ସ୍ୱାଦିଷ୍ଟ ବାସ୍ନା ବାହାରିଲା। ଆରେ, ମୁଁ ତ ଜୀବନରେ ପ୍ରଥମ ଥର ଚିକେନ ରୋଷେଇ କରିଛି, ହେଲେ ବାସ୍ନା ତ ଭଲ ଲାଗୁଛି। ଆଜି ଖାଇ ଦେଖ, ଆଉ କିଛି ତ ଖାଇବାକୁ ନାହିଁ। ମଞ୍ଜୁ ଜଲ୍ଦି ଜଲ୍ଦି ଭାତ ରୋଷେଇ କଲା। 3 ଜଣ ମିଶିକରି ହାଣ୍ଡିରେ ରୋଷେଇ ହୋଇଥିବା ଚିକେନ ଖାଇଲେ। ଆରେ ବାଃ, ସ୍ୱାଦିଷ୍ଟ ତ ଭଲ ଲାଗୁଛି। ହଁ, ମଞ୍ଜୁ ଚାଚୀ, ଆଜି ବହୁତ ଏମିତି ସ୍ୱାଦିଷ୍ଟ
ଚିକେନ୍ କେବେ ମୁଁ ଖାଇ ନାହିଁ। ମୁଁ ବି ହାଣ୍ଡିରେ ଏତେ ସ୍ୱାଦିଷ୍ଟ ଚିକେନ୍ ତରକାରୀ ଜାଣିନଥିଲି। ଆରେ ମଞ୍ଜୁଜାତି, ତୁମେ ତ ହାଣ୍ଡି ଚିକେନ୍ ବଢ଼ିଆ ସ୍ୱାଦିଷ୍ଟ ବନଉଛ, ଏହାକୁ ବିକୁନ? ଆରେ ହଁ ବଣ୍ଟି, ତୁ ଏ କଥାଟା ଠିକ୍ କହିଲୁ। ଲୋକମାନେ ଗୋଟିଏ ପ୍ରକାର ଚିକେନ୍ ଖାଇଲେ ବିଜାରି ହୋଇଗଲେଣି। ଏ ହାଣ୍ଡି ଚିକେନ୍ ସେମାନଙ୍କୁ ଭଲ ଲାଗିବ। ସେଥିପାଇଁ ତ ପଇସା ଦରକାର, ଓ ବଡ଼ ହାଣ୍ଡି ଓ ବଡ଼ ଚୁଲା ଓ କାଠ ଓ ସାମଗ୍ରୀ ଦରକାର। ହେଲେ ତ ମିନିମମ୍ 10,000 ଟଙ୍କା ଦରକାର। 10,000 ଟଙ୍କା କୁଆଡ଼ୁ ଆସିବ ଯେ? ଆରେ ଆମରି ପାଖରେ ତ 10,000 ଟଙ୍କା ନୁହେଁ। ମୁଁ ଦେବି। ବିଜନେସ୍ କରିବା ପାଇଁ ମୁଁ 10,000 ଟଙ୍କା ରଖିଛି। ସେଇ 10,000 ଟଙ୍କା ଏଇ ବିଜନେସ୍ ଦେଇବି। ତୁମେ ମୋତେ ପାର୍ଟନର ବନେଇବ। ତା ପରଦିନ ମଞ୍ଜୁ ହାଣ୍ଡି ଚିକେନ୍ ରୋଷେଇ କରିବାରେ ଲାଗିଗଲା। ଓ ହାଣ୍ଡି ଚିକେନ୍ ସ୍ୱାଦିଷ୍ଟ ବାସ୍ନାରେ ଲୋକମାନେ ଆସିଲେ। ରାସ୍ତା ମଞ୍ଜୁ ପାଖରେ ବସି ଚିକେନ୍ ବନେଇଲା। ବଣ୍ଟି ଓ ଚୁନୁକୁ ଲୋକମାନଙ୍କୁ ଖାଇବାକୁ ଦେଲା। ଏହିପରି ହାଣ୍ଡି ଚିକେନ୍ ନାମରେ ଫେମସ୍ ହୋଇଗଲା। ଯେଉଁ ଲୋକଟି ଚୁନୁକୁ ଓ ମଞ୍ଜୁକୁ ବେଶୀ କରିବାକୁ କହିଥିଲା, ସିଏ ମଞ୍ଜୁ ଖାଇବାକୁ ଆସିଲା। ଆରେ ବାଃ, ତୁମେମାନେ କମାଲ କରିଦେଲ, ବହୁତ ସ୍ୱାଦିଷ୍ଟ ଚିକେନ୍ ଖାଇଲ। ଏହିପରି ଏକ ବର୍ଷରେ ଗୋଟିଏ ବଡ଼ ଲୋକ କରିଗଲେ। ସେଇପଟେ ପୁନିତ ଓ ହାଣ୍ଡି ଦୋକାନ ବନ୍ଦ ହୋଇ ଆସିଗଲା। କ'ଣ ପାଇଁ? ପୁନିତ ସବୁ କାମ କରୁଥିଲା, ସବୁ ଲୋକଙ୍କ ସହିତ ଭଲ ବ୍ୟବହାର କରୁଥିଲା ଓ ସେମାନେ ଖୁସିରେ ରହୁଥିଲେ। ବଲ୍ଟି ସେହିପରି ସବୁ କରିପାରିଲା ଓ ହୋଟେଲ ଗୋଟିଏ ବର୍ଷ ମଧ୍ୟରେ ବନ୍ଦ ହୋଇଗଲା। ପୁନିତ ସେଇ ହୋଟେଲକୁ ମଧ୍ୟ କିଣିଦେଲା। ଏହିପରି ହାଣ୍ଡି ଚିକେନ୍ ବିକି ସେମାନେ ଧନୀ ହୋଇଗଲେ, ଖୁସିରେ ସବୁ ଜୀବନ ବିତାଇଲେ।